ଆରେ ଝିଅ ତୁ ଆସିଗଲୁଣି, ଦିଟା କ'ଣ ଖାଇଦେବୁ, ଭାରି ଭୋକ ହବଣି। ଥାଉ, ମୋ ଆଗରେ ସେ ଫାଲତୁ ଡ୍ରାମା କରିବା କିଛି ବି ଦରକାର ନାହିଁ। କ'ଣ ହେଇଛି ତୋର? କଲେଜରେ ମୋର ସବୁ ସାଙ୍ଗମାନେ ବୁଲିବାକୁ ଯାଉଛନ୍ତି, ତାଙ୍କ ଭିତରୁ ମୁଁ ଗୋଟେ ପିଲା ଯିଏକି ଯାଇପାରିବିନି, କାହିଁକି ନା ମୋ ମା ପାଖରେ ପଇସା ନାହିଁ। ଆଚ୍ଛା କେଉଁଠୁ ଆଣିବି ତୁ କହ? ତମେ ଆଜି ଯାଇ ମୋ ପାଇଁ କରିଛ କ'ଣ? ତତେ ଛୋଟରୁ ବଡ଼ କଲି, ଭଲ ଖାଇବାକୁ ଦେଲି, ଭଲ ପିନ୍ଧିବାକୁ ଦେଲି, ଆଉ ପୁଣି କ'ଣ କରିଥାନ୍ତି? ଥାଉ ଏସବୁ କୁହନି, ସବୁ ମା ବାପା ମାନେ ପିଲାମାନଙ୍କ ପାଇଁ ଏସବୁ କରନ୍ତି। ହଉ ନେ, ଏ କାନଫୁଲ ଦୁଇଟା ବିକିକି ତୋ ସାଙ୍ଗମାନଙ୍କ ସହ ବୁଲିବାକୁ ଯିବୁ। ବାପା ଗଲା ପରେ ମା କେତେ ଦୁଃଖ କଷ୍ଟ ସହି ମୋତେ ମଣିଷ କରୁଛି। ମୋର ମାଆକୁ ଏମିତି କହିବାର ନଥିଲା। ମା ନିଅ ତମ କାନଫୁଲ, ମୋର ବାହାରକୁ ବୁଲିବାକୁ ଯିବା କିଛି ବି ଦରକାର ନାହିଁ, ମୋର ଭୁଲ ହେଇଗଲା।